ବର୍ଷାନ ସମାଜସେବୀ ଶ୍ରୀଯୁକ୍ତ ମନୋରଞ୍ଜନ ମହାଶୟଙ୍କୁ। ପରବର୍ତ୍ତୀ ପ୍ରତିଭା 10,000। ରାମକୃଷ୍ଣ ଭଦ୍ରକ। ମୋର ଜୀବନର ବିଫଳତା ପାଇଁ ମୁଁ ନିଜକୁ ଦାୟୀ କରେ ଏବଂ ସଫଳତା ପାଇଁ ମୋର ବାପା ମାଆକୁ ମୁଁ ଶ୍ରେୟ ଦେବି। ଆଉ ଜଗତରେ କୌଣସି ଜିନିଷ ନାହିଁ, ଓନ୍ଲି ମୋର ବାପା ମା'। ଆଉ ମୁଁ ଗୋଟେ ଭାବୁଛି, ମୁଁ ଗୋଟେ ଦୁଃଖୀ ମଣିଷଟିଏ ଆଉ ଧୈର୍ଯ୍ୟରେ ହିଁ ମୁଁ ବଞ୍ଚିଛି। ଆଉ ସେ ଧୈର୍ଯ୍ୟ, ଯେତେବେଳେ ମୁଁ ଅଧୈର୍ଯ୍ୟ ହେଇପଡ଼େ, ସେ ଶ୍ରେୟଟା ମୋର ବାପା ମାଆଙ୍କ କଥା ମୋର ମନେ ପଡ଼ିଯାଏ ଯେ ମୁଁ ଭାବେ ଯେ ସେଇମାନେ ସେଇଭଳିଆ ହିଁ ମୋତେ ଶିକ୍ଷା ଦେଇଛନ୍ତି। ତାଙ୍କ ପ୍ରତ୍ୟେକ ଇଏର ମୁଁ ମୋର ସଫଳତାର ଶ୍ରେୟ ହିଁ ମୋ ବାପା ମାଆଙ୍କୁ ଦେବି। ସେମାନେ ମୋତେ ଧୈର୍ଯ୍ୟ ଶିକ୍ଷା ଦେଇଯାଇଛନ୍ତି। ଆଉ ବହୁତ ଅଭାବ ଅନାଟନ ଭିତରେ ବି ବା ସମସ୍ୟା ଭିତରେ ମଣିଷ, ପ୍ରତ୍ୟେକ ମଣିଷର ସମସ୍ୟା ଅଛି, ମୋର ବି ଅଛି, ସେଇଟା ବଡ଼ କଥା ନୁହେଁ। ଆଉ ତାରି ଭିତରେ ମୋ ସାରସ୍ୱତ ଲେଖନୀଟା ଚାଲିବାର ଗୋଟେ ମୋତେ ଭଲ ଖୋରାକ ଯୋଗାଉଛି ଏଇଆ, ମୁଁ ଯେତେବେଳେ ଗୋଟେ ମାନସିକ ସ୍ତରର କ'ଣ କରିବି, ବିଭିନ୍ନ ରକମର ଦୁଶ୍ଚିନ୍ତା ଭାବନା ମୁଣ୍ଡକୁ ପଶି ଆସେ, ସେତେବେଳେ ମୁଁ ସ୍ଥିର ମନର ଜଗନ୍ନାଥଙ୍କୁ ସ୍ମରଣ କରେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ମୁଁ ଲେଖେ। ଆଉ ସେଇ ଜଗନ୍ନାଥ ସଂସ୍କୃତି ଉପରେ ଲେଖିଲା ବେଳେ ବହୁତ ସାମାଜିକ ପ୍ରେରଣାଦାୟକ ବାର୍ତ୍ତା ବି ମନରେ ଉଙ୍କି ମାରେ, ଯେଉଁଟାକୁ ମୁଁ ସମାଜରେ ଦେଖୁଛି, ସାମ୍ନା ହେଉଛି, ସେଇ ଟାଇପ୍ର ଲେଖା। ଆଉ ସେ ଲେଖିଲା ବେଳେ ମୁଁ ଭୁଲିଯାଏ ସବୁକିଛି। ମୋର ଗୋଟେ କଷ୍ଟ ଅଛି, ମୋର ମାନସିକ ଯନ୍ତ୍ରଣା ଅଛି, ଏଗୁଡ଼ା ମୁଁ ସବୁ ଭୁଲିଯାଏ। ଆପଣଙ୍କ ଲେଖନୀ ଭିତରେ ବିଶେଷ କରି କେଉଁ ସବୁ ବିଷୟରେ ଆପଣ ବେଶୀ ଲେଖନ୍ତି? ଜଗନ୍ନାଥ ସଂସ୍କୃତି ଉପରେ, ଆଉ ବିଶେଷ କରିକି ସମାଜର ଯୁବଗୋଷ୍ଠୀମାନଙ୍କ ଉପରେ, ଆଉ ପ୍ରେରଣାଦାୟକ ଇଏ, ଆଉ ଆଲୋଚନା ସମାଲୋଚନା ସରକାରଙ୍କର। ମୁଁ ସରକାରକୁ, ସରକାରଙ୍କର ସଫଳତାକୁ ହିଁ ମୁଁ ବଖାଣିଥାଏ ଆଉ ବିଫଳତାଟାକୁ ସମ୍ୟକ ଟିକେ ନଜରକୁ ନେଇ ଆସେ ଏମିତି। ଦେଖନ୍ତୁ, ସରକାରଙ୍କର ଯେଉଁମାନେ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି, ସେମାନଙ୍କୁ ଆକ୍ରୋଶମୂଳକ ଭାବେ ତାଙ୍କୁ ହଇରାଣ କରାଯାଏ। ଏମିତି କେବେ ଆପଣ ସାମ୍ନା କରୁଛନ୍ତି? ସେଇଟା ହେଲେ ମୁଁ ତାରି ଉପରେ କହିବି। ଗୋଟିଏ କଥା ମୋର ମନରେ ବାରମ୍ବାର ଉଙ୍କି ମାରେ, ଆମେ କୌଣସି ରାଜନୈତିକ ଦଳର ଅନ୍ଧଭକ୍ତ ହେବା ନାହିଁ। ଆଉ ଯଦି ଆମେ ସରକାରକୁ ବିରୋଧ କରିବାର ଆମର ଅଧିକାର ଅଛି, ଆମେ ବିରୋଧ କରିବା, କିନ୍ତୁ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାନି। ଏଇଟା ବହୁତ ଦୁଃଖ ଲାଗେ ଯେ ବିରୋଧ କରିବା ନାଁରେ ରାସ୍ତା ଅବରୋଧ କରିବା, ଆମ୍ବୁଲାନ୍ସ ଗମନାଗମନର ଅସୁବିଧା ସୃଷ୍ଟି ହେବା ବା ଜାତୀୟ ସମ୍ପତ୍ତି ଯେଉଁଗୁଡ଼ିକ ଚେୟାର ଟେବୁଲ ଆସବାବପତ୍ରକୁ ଯେଉଁ ଧ୍ୱଂସ କରାହେଉଛି, ଏଥିରେ ଆମେ ମୁଁ ବହୁତ ମର୍ମାହତ। ଏବଂ ଯୁବଗୋଷ୍ଠୀକି ମୁଁ ସେଇ ପ୍ରେରଣା ଦେବି ଯେ ସେ ସମ୍ପତ୍ତି ହେଉଛି ଆମ ସମ୍ପତ୍ତି, ଜାତୀୟ ସମ୍ପତ୍ତି, ଏଇଟା ସମସ୍ତଙ୍କର ସମ୍ପତ୍ତି, ସରକାର ବୋଲି କିଛି ନାହିଁ। ସେ ତା ଇଏରୁ ସେମାନେ କ୍ଷାନ୍ତ ରୁହନ୍ତୁ। ବିରୋଧ କରିବେ, ପ୍ରତିବାଦ କରିବାର ତରିକା ବିଭିନ୍ନ ପ୍ରକାର ଅଛି। ଏ ନେଇକି ଆଗାମୀ ଆମେ ଯୁବପିଢ଼ି କ'ଣ କହିବେ? ଆଗାମୀ ଯୁବପିଢ଼ିକୁ ମୁଁ ଏଇ ସନ୍ଦେଶ ଦେବା ପାଇଁ ଚାହେଁ, ସେମାନେ ଏଇ ଯେଉଁ ଆସବାବପତ୍ର ନଷ୍ଟ ଦିଗରେ ସେମାନେ ସଚେତନ ହୁଅନ୍ତୁ ଏବଂ ସେଇଟା ଭାବନ୍ତୁ, ଏଇଟା ଜାତୀୟ ସମ୍ପତ୍ତି, ଏଇଟା ଆମର ସମ୍ପତ୍ତି, ସେଇଟାକୁ ସେ ନଷ୍ଟ କରନ୍ତୁନି ଏବଂ ତରିକାର ନା ଇଏ ପ୍ରତିବାଦର ତରିକାଟାକୁ ଟିକେ ବଦଳାନ୍ତୁ। ପ୍ରତିବାଦ କରିବା, ଅନ୍ୟ ବିରୁଦ୍ଧରେ ସ୍ୱର ଉଠେଇବା ହିଁ ମଣିଷର ଧର୍ମ, ଆମେ ଉଠେଇବା।